ଲକ୍ଷାଧିକ ଟଙ୍କା ଓ ସୁନା ଅଳଙ୍କାର ଲୁଟିନେଲେ ଧୃପତ। ଥୋଡ଼ିଆପଡ଼ାରେ ଦ୍ୱିତୀୟ ଚୋରି। ଗୁରୁବାର ବିଳମ୍ବିତ ରାତିରେ ଲକ୍ଷାଧିକ ଟଙ୍କା ଓ ସୁନା ରୂପା ଅଳଙ୍କାର ଚୋରି ହୋଇଥିବା ଅଭିଯୋଗ କିଶୋରନଗର ଥାନାରେ ହୋଇଥିଲା। କିଶୋରନଗର ଥାନା ଅନ୍ତର୍ଗତ ଥୋଡ଼ିଆପଡ଼ା ଗ୍ରାମର ହୁସ୍ନାରା ବେଗମ ଘରେ ନଥିବା ବେଳେ ଏହି ସୁଯୋଗରେ ଦୁର୍ବୃତ୍ତମାନେ ତାଙ୍କ ଘର ତାଲା ଭାଙ୍ଗି 1,30,000 ନଗଦ ଟଙ୍କା, ଗୋଟିଏ ସୁନା ହାର, ଗୋଟିଏ ସୁନା ଚେନ୍, 2 ହଳ ସୁନା କାନଫୁଲ, ରୂପା ପାଉଁଜି 2 ହଳ, ଗୋଟିଏ ରୂପା ଚେନ୍ ଚୋରମାନେ ଚୋରି କରି ନେଇଥିବା ଏତଲାରେ ଦର୍ଶାଇଛନ୍ତି। ହୁସ୍ନାରା ବେଗମ ଘରେ ଏକୁଟିଆ ହୋଇଥିବାରୁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ତାଙ୍କ ଘର ତାଲା ପକାଇ ନିକଟସ୍ଥ ବାପ ଘରକୁ ଶୋଇବା ପାଇଁ ଚାଲିଯାଆନ୍ତି। ଏହାର ସୁଯୋଗରେ ଘରେ କେହି ନଥିବା ବେଳେ ଦୁର୍ବୃତ୍ତମାନେ ଚୋରି କରି ନେଇଥିବା ଜଣାପଡ଼ିଛି। କିଶୋରନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପ୍ରକାଶ ଥାଉ କି ମାସେ ଭିତରେ ଏହି ଥୋଡ଼ିଆପଡ଼ା ଗ୍ରାମରୁ ଏକ ବଡ଼ ଧରଣର ଚୋରି ହୋଇଥିବା ବେଳେ ଏଯାବତ୍ ଚୋରମାନଙ୍କର କୌଣସି ପତ୍ତା ମିଳିପାରି ନାହିଁ। ଦିନକୁ ଦିନ ଅଞ୍ଚଳରେ ଚୋରି ବୃଦ୍ଧି ପାଉଥିବାରୁ ଗ୍ରାମ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଦେଖିବାକୁ ରହିଲା କେବେ ଚୋର ଧରା ପଡ଼ୁଛି। କଟକ ସଦରରୁ ରଶ୍ମିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଖବର ଲାଇଭ୍। ହୁସ୍ନାରା ବେଗମ, ଗାଁ ଥୋଡ଼ିଆପଡ଼ା। ମୁଁ ରାତିରେ ସବୁବେଳେ ରାତିରେ ଏଠି ରହେ 7ଟା ସାଢ଼େ 7ଟା ବେଳେ ବାପ ଘରକୁ ଯାଏ। ଏଟା ଏକୁଟିଆ ମୁଁ ଶୋଇପାରୁନି। ବାପ ଘରେ ଯାଇ ପ୍ରତିଦିନ ଯାଇକି ସେଠି ଶୋଉଛି। ଆଉ ସକାଳେ ଉଠିକି ଆସିକି ଦେଖିଲା ବେଳକୁ ପଦାରେ କୋଲପ କଟା ହେଇଛି। ପୁରା କଟା ହେଇକି ଭିତରେ ଦେଖିଲା ସବୁ କଲପ କଟା ହେଇଯାଇଛି। ଆଉ ସାଙ୍ଗେ ସାଙ୍ଗେ ପୋଲିସକୁ ଡାକିଲେ। ସେ ପୋଲିସ ଆସିଲେ ଦେଖିଲେ ସବୁ ସିଞ୍ଚି ତରକି ପଡ଼ିଥିଲା। ସବୁ ଦେଖିକି ଯାଞ୍ଚ ପତ୍ର କରିଲେ। ସବୁ ଇଏ ସୁନାର ଥିଲା, ସୁନାର କାନର ଥିଲା, ବେକର ଥିଲା, ଗୋଟେ ଚେନ୍ ଥିଲା, ଗୋଡ଼ ପଟି ଥିଲା। 1,30,000 ଟଙ୍କା ଥିଲା। ଲୋନ୍ କରି ଆଣିଥିଲି। ଏଇ ଅଙ୍ଗନବାଡ଼ିର ଲୋନ୍ କରି ଆଣିଥିଲି ପାଇଖାନା କରିବା ପରି। ସେ ଲୋନ୍ କରି ଆଣିଥିଲି। ଆଉ ଆର ବର୍ଷ ପୁଅ ବାହା କରିବି। ଆଉ ତାର ଗହଣା ଥିଲା, ସେ ସବୁକୁ ନେଇକି ଚାଲିଗଲେ। ହଁ, ପୋଲିସ ଉପରେ ଭରସା ଅଛି। ହଁ, ଚୋରକୁ ଧରିବେ ବୋଲି ପୋଲିସ ଉପରେ ପୁରା ଭରସା ଅଛି। ମାସେ ତଳେ ଧରା ହେଇଛି। ମାସେ ତଳେ ଗୋଟିଏ ଏଠି ଚୋରି ହେଇଥିଲା, ସେ ଧରା ପଡ଼ିଲେ ନାହିଁ। ଆଇକା କ'ଣ ହେଉଛି ଦେଖାଯାଉ। ମୋ ନାଁ ଶେଖ ରୋଶନ ମହମ୍ମଦ, ଘର ଥୋଡ଼ିଆପଡ଼ା। ଆମର ଭଉଣୀ ରାତିରେ ଏଠି ଶୋଉନାହାନ୍ତି। ସେ 7ଟା ସାଢ଼େ 7 ପର୍ଯ୍ୟନ୍ତ ରହୁଛନ୍ତି। ତାପରେ ନମାଜ ପଢ଼ିକି ସେ ଘରକୁ ପଳେଇ ଆସୁଛନ୍ତି ଶୋଇବା ପାଇଁ। ତାପରେ ରାତିରେ ଶୋଇବା ପଡ଼େ। ସକାଳେ ଉଠୁଛନ୍ତି, ଆସିକି ଏଠିକି ଝାଡ଼ୁ ଫାଡ଼ୁ ମାରୁଛନ୍ତି। ତାପରେ ଏଠି ରହୁଛନ୍ତି, ରହିକି ପଳେଇ ଯାଉଛନ୍ତି। ସକାଳେ କ'ଣ ହେଇଛି, ସେ ଆସିଲେ 6ଟା ବେଳେ। ଆସିଲେ ଦେଖୁଛନ୍ତି ତାଲା ଫାଲା ସବୁ ଭଙ୍ଗା ହେଇଛି। ଭଙ୍ଗା ସବୁ କଟରେ କଟା ହେଇଛି ସବୁ। ତାପରେ ତାଙ୍କର ମୁଣ୍ଡ କିଛି କାମ କଲେନି। ସେ ଦୌଡ଼ିକି ଯାଇକି ତାଙ୍କର ଭାଉଜ ସବୁ ଡାକିଲା ପରେ ଏମିତି ହେଇଛି ସବୁ। ଦେଖିଲା ପରେ ସେ ଫେଣେ କ'ଣ କରିବେ, ସେ ପୋଲିସ ବାଲାକୁ ଫୋନ୍ କଲେ। ଯଦି ପୋଲିସ ବାଲାକୁ ଫୋନ୍ କଲେ, ପୋଲିସ ବାଲା ଆସିକି ସେ ସବୁ ଛାନବିନ କଲେ, ଦେଖିକି ଯାଇଛନ୍ତି ସବୁ। ମୋତେ ଲାଗୁଛି ଏଇ ପାଖାପାଖି କେହି ଇଏ କରିଛନ୍ତି। ମୋତେ ଭରସା ଅଛି, ପୋଲିସ ଉପରେ ଭରସା ଅଛି। ପୋଲିସ ଭରସା, ସେମାନେ ଚୋରକୁ ଧରି ପାରିବେ ସେମାନେ। ଭଉଣୀର ତାର ଗହଣା ଯାଇଛି। ତାପରେ 1,30,000 ଟଙ୍କା ସେ ଲୋନ୍ କରିକି ଆଣି ରଖିଥିଲେ ସେମାନେ ତାଙ୍କର ଇଏ ଘର କାମ ପାଇଁ, ପାଇଖାନା କାମ ପାଇଁ। ତାପରେ ଆର ବର୍ଷ ତା ପୁଅର ବାହାଘର କରିବା ପାଇଁ ପଇସା ରଖିଥିଲେ। ତାପରେ ତାଙ୍କର ଗହଣା ଫଣ ସବୁ, ବେକର ହାର, ତାପରେ ପାଦର ପାଉଁଜି ସବୁ ରଖିଥିଲେ। ସେ ସବୁକୁ ଦୁର୍ବୃତ୍ତମାନେ ସବୁ ନେଇଯାଇଛନ୍ତି ସବୁ। ବଡ଼ ଭଉଣୀ, ତାଙ୍କର ସ୍ୱାମୀ ନାହିଁ। ତାଙ୍କୁ ଆମେ ରଖିଛୁ। ଆଉ ଏପରି ଚୋରି ହେଲେ ଆମେ ବି ବହୁତ ଭୟଭୀତ ହେଇଯାଉଛି। କିପରି ଆମେ ଏଠି ଜୀବନଯାପନ କଟେଇବୁ ଆମେ ସବୁ। କାହିଁକି ନା ଆଉ ମାସେ ପୂର୍ବରୁ ଏଠି ଆମ ପାଖ ଘର ପାଖେ ଚୋରି ହେଇଛି। ଏପର୍ଯ୍ୟନ୍ତ ସେ ଚୋର ଧରା ପଡ଼ିନାହାନ୍ତି। ଆମର ପୋଲିସ ବାବୁଙ୍କ ଉପରେ ଧରି ପାରିବେ। ଦେଖାଯାଉ କ'ଣ କରୁଛନ୍ତି।